बांकी अरुण सर नमस्कार नमस्कार हेलो आगे आगे अरुण बाबू कौन सब सर मो बांकी ब्लॉक जियापला जी की कुमुस रु बोल के आगे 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 हम वर्तमान खरा दिन धीरे धीरे आसले नहीं किंतु हम गांव रे चारिता वार्ड में जो पर्यंत विशुद्ध पानी जलर सुविधा कुछ भी नहीं आगे অরুণ বাবু অরুণ বাবু বাংকি ইয়ে ভুবনেশ্বর কটক ঠু বহু পাখে নিশ্চিত ভাবে আপন বোধ হয়ে আমার ফোরম রে আসিকি প্রসঙ্গ উঠেছেন এ প্রসঙ্গে দেখেলে বোধ হয়ে তার সমাধানর রাস্তা বাহারিপে ଅରୁଣ ବାବୁ ମୁଁ ଦୀର୍ଘଦିନ ଧରି ସାମ୍ବାଦିକତା କରୁଛି ଖରାଦିନ ଆସିଲେ ଆମର ମା ଝିଅମାନେ ଗରା ମାଠିଆ ଧରିକି ଲମ୍ବା ରାସ୍ତା ଚାଲିକି ଅସୁରକ୍ଷିତ ଜାଗାରୁ ପାଣି ସଂଗ୍ରହ କରିକି ଘରକୁ ଫେରନ୍ତି ଇଏ ଆଜି ଦିନରେ ବି ଓଡ଼ିଶାର ସତ୍ୟ ଏଥିରେ ପରିବର୍ତ୍ତନ ପାଇଁ ସରକାର ତ ଚେଷ୍ଟା କରୁଛନ୍ତି ଏଥର ବଜେଟ୍ରେ ବିଧାନସଭାରେ ରାଜ୍ୟ ସରକାର କହିଛନ୍ତି ପାଣି ପହଞ୍ଚାଇବା ପ୍ରାଥମିକତା ଘରେ ପାଇପ୍ରେ ପାଣି ପହଞ୍ଚାଇବା ପ୍ରାଥମିକତା ଘରେ ପାଇପ୍ରେ ପାଣି ପହଞ୍ଚିବ ପରର କଥା ଆମ ଗାଁର ଝିଅ ବୋହୂମାନେ ଯେମିତି ଲମ୍ବା ରାସ୍ତା ଯାଉଛନ୍ତି ଇଏ କେଉଁ ଅପହଞ୍ଚ ଇଲାକା ନୁହଁ ଇଏ ସମ୍ପୂର୍ଣ୍ଣ ରୂପେ ବାଙ୍କିର କଥା କହୁଛନ୍ତି ବାଙ୍କିରେ ଗାଁର ନାଁ କହୁଛନ୍ତି କିଲୋମିଟରଟେ ଚାଲିକି ଯିବା ପାଇଁ କହୁଛନ୍ତି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି ଜିଲ୍ଲାର ପ୍ରଶାସନ ହେଉ ରାଜ୍ୟର ସରକାର ହେଉ ବିଭାଗ ହେଉ ଆକୁ ନଜରକୁ ନେବେ ବୋଲି ଆମର ବିଶ୍ୱାସ ଆମେ ଏ ପ୍ରସଙ୍ଗକୁ ଯେଉଁ ଝିଅ ବୋହୂମାନେ ଲମ୍ବା ରାସ୍ତା ଚାଲିକି ପାଣି ଆଣୁଛନ୍ତି ଆମ ରିପୋର୍ଟର ବି ତାଙ୍କ ସହିତ ଚାଲିବେ ତାଙ୍କ ସହିତ କଥା ହେବେ ତାଙ୍କ ସମସ୍ୟା ବୁଝିବେ କ'ଣ ସମାଧାନ ସେମାନେ ଚାହୁଁଛନ୍ତି ତାଙ୍କ କଥାକୁ ବି ଆମେ ପ୍ରସାରିତ କରିବୁ ଆଉ ଯେ ସମାଧାନର ଦାୟିତ୍ୱ ଯାହା ପାଖରେ ଅଛି ସେ ବ୍ଲକ୍ ପ୍ରଶାସନର ହେଉ ଜିଲ୍ଲା ପ୍ରଶାସନର ହେଉ ବା ସରକାରର ହେଉ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବୁ ଆଉ ଆଶା କରିବୁ ପ୍ରଶାସନର ନଜରକୁ ଆସିଲେ ଏ ସମସ୍ୟାର ସମାଧାନର ରାସ୍ତା ବାହାରିପାରିବ